ସାଙ୍ଗମାନେ, ଇଏ ହେଉଛି ଆମ ପିଲାବେଳର ଗାଡ଼ି। ଏଇ ଗାଡ଼ି ଧରି ଆମେ ସାଙ୍ଗ ହୋଇ ଗାଁର ସବୁ ଗଳିକନ୍ଦି ବୁଲି ଆସୁଥିଲେ। ଦୋକାନ ବଜାର ଠାରୁ ଆରମ୍ଭ କରି ଗାଁର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଚାଲି ଯାଉଥିଲେ। ଆଉ ଏଇ ଗାଡ଼ିର ସ୍ମୃତି ଆଜି ବି ହୃଦୟରେ କମ୍ପନ କରେ। ସେତେବେଳେ ଇଚ୍ଛା ହେଉଥିଲା କି ସେଇ ଗାଡ଼ି ଧରି ପୁରା ଦୁନିଆଟା ସାରା ବୁଲି ଆସିବାକୁ। ଆଉ ହାତରେ ଖଣ୍ଡିଏ ଖଣ୍ଡିଏ ବାଡ଼ି ଧରି ବୁମ୍ ବୁମ୍ କରି ଗାଡ଼ିଟିକୁ ଧକ୍କା ମାରି ମାରି ଆଗକୁ ଆଗକୁ ବଢ଼ି ଚାଲୁଥିଲେ। ସେହି ଗାଡ଼ିରେ ଥିବା ସ୍ୱପ୍ନ, ଆଶା ଓ ଅସୁମାରୀ ହସର ଲହରୀ ଆଉ ଖୋଜିଲେ ବି ଜମା ମିଳୁନାହିଁ। ସତରେ ସାଙ୍ଗମାନେ, ସେ ପିଲାଦିନର ଗାଡ଼ି ହିଁ ଆମ ପାଇଁ ଭଲ ଥିଲା। ନା ଥିଲା କିଛି ଟେନସନ୍, ନା ସେ ଗାଡ଼ିରେ ଟଙ୍କାଟିଏ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ନା ଆକ୍ସିଡେଣ୍ଟର ଭୟ ଥିଲା। ଖାଲି ମଜା ମସ୍ତି ଆଉ ସାଙ୍ଗସାଥିମାନଙ୍କ ସହିତ ଖେଳରେ ବିତି ଯାଉଥିଲା। ସାଙ୍ଗମାନେ, ଇଏ ହେଉଛି ସେଇ ପିଲାଦିନର ସ୍ୱପ୍ନର ଗାଡ଼ି। ପିଲାଦିନର ସେ ସ୍ୱପ୍ନ ଆଜି ଆମ ସମସ୍ତଙ୍କର ସାକାର ହୋଇଛି। ଆମ ସମସ୍ତଙ୍କ ପାଖରେ ସତ ସତିକା ଖଣ୍ଡିଏ ଖଣ୍ଡିଏ ଗାଡ଼ି ଅଛି, ଯାହା ଉପରେ ବସି ଆମେମାନେ ଦୂର ଦୂରାନ୍ତକୁ ଯାଇପାରୁଛନ୍ତି ଆଉ ପରିବାର ସହିତ ସମୟ ବିତାଇ ପାରୁଛନ୍ତି। ଆଉ ଏଇ ଗାଡ଼ି ପାଇଁ କାମ ସବୁ ଶୀଘ୍ର ଶୀଘ୍ର ହେଇଯାଉଛି। ସାଙ୍ଗମାନେ, ବାସ୍ତବତାରେ ନା ସେ ପିଲାଦିନର ଗାଡ଼ି ତୁଳନାରେ ଇଏ କିଛି ବି ନୁହେଁ। ସତରେ ସାଙ୍ଗମାନେ, ସେ ପିଲାଦିନର ଗାଡ଼ି ହିଁ ଆମ ପାଇଁ ଭଲ ଥିଲା। ନା ଥିଲା କିଛି ଟେନସନ୍, ନା ଥିଲା ଆକ୍ସିଡେଣ୍ଟର ଭୟ। ଖାଲି ଖୁସି ମଜା ମସ୍ତିରେ ହିଁ କଟି ଯାଉଥିଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପରେ ସେ ପୁରୁଣା ଦିନର ସ୍ମୃତି ସବୁ ମନେ ପଡ଼ିଯାଉଛି, ତାହେଲେ କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ପିଲାବେଳର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଯଦି ଆପଣ ମୋ ଇମୋସନାଲ୍ ଭିଡ଼ିଓ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।